ତା ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରାଗଲା, ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନଙ୍କୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା ବାବୁସାନ ଯେମିତି ପିଲା। ଝିଅକୁ ବି ଆକଟ କଲେନି ସେମାନେ। ରେଦର କହିଲେ କି ଝିଅ ଆମ ଅକ୍ତିଆରେ ନାହିଁ, ଆମେ କିଛି କରିପାରିବୁନି। ଯଦି ଯଦୁବଂଶ ଲୋପ ପାଇବ ପାଉଛୁ, ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି। ତା ବାପା କ'ଣ ଯେଉଁ କହିଲେ ତା'ର ଅର୍ଥ ମୁଁ ଜାଣିପାରିଲିନି। ମୁଁ ବି ନଥିଲି, ପାଞ୍ଚ ଦିନ ହେଲା ମୁଁ ବାହାରେ ଥିଲି। ମୁଁ ବି ନିଜେ ଏଇଭଳିଆ ଦେଖିକିରି ଦୌଡ଼ିକି ଆସିଲି, ବୋଉ ପାଖକୁ ଗଲି ସେ ଥାନାକୁ। ବାବା ହାତଲା ଆଣ୍ଟି ଯେଉଁ କହିଲେ, ହଁ ମା ମୁଁ ଯିବି ତୋ ସାଙ୍ଗରେ ଚାଲ ବୋଲିକିରି, କାହିଁକିନା ସେ ଦେଢ଼ ବର୍ଷ ହେଲା ଆମେ ଏଇଭଳିଆ ସିଚୁଏସନ୍କୁ ଫେସ୍ କରୁଥିଲୁ। ଆମେ ଇଏ ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ଦିନର ଘଟଣା ନୁହଁ, ଏଇଟା ଦେଢ଼ ବର୍ଷର କଷ୍ଟର ପରିଣାମ। ଏଇଟା ସେ କାହାକୁ ଆଘାତ କରୁନଥିଲା କି କାହାକୁ, କେଉଁ ଆର୍ଟିଷ୍ଟକୁ, ଲେଡ଼ି ଆର୍ଟିଷ୍ଟକୁ ସେ ବାଡ଼ାଉନଥିଲା। ସେ ତା ସ୍ୱାମୀକି ସିଏ ଅଟକାଉଥିଲା ଯେ ତୁ କୁଆଡ଼େ ଯାଉଛୁ, ମୋତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡ଼ି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯେଉଁ ଥାର୍ଡ଼ ପର୍ସନ୍ ଯେ ଲେଡ଼ି ଆର୍ଟିଷ୍ଟ କୋ ଆର୍ଟିଷ୍ଟ, ସେ ଇଣ୍ଟରଭ୍ୟୁର କଲେ, ସେ ଅସତ ବ୍ୟବହାର କଲେ, ତାକୁ ଗାଳିଗୁଲଜ କରିବାରୁ ସେ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ। ସେଇଠୁ ଟଣାଉଟରା ହେଇଛି। ସେ ପଛପାଟୁ ତାକୁ ଧରିକିରି, ଚୁଟିଟା ଧରିକିରି ସେ ତା'ର ମୋବାଇଲଟା ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲା ଯେ ତୁମେ କ'ଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକି ତୁମେ ବ୍ଲାକମେଲ୍ କରୁଛ, ଦେଖାଅ ତୁମ ମୋବାଇଲ। ସେତିକି ସେ ମାରଧଡ଼ କରୁନଥିଲେ ଜମା। ଆଉ ସେ ଯେଉଁ ସେ କୋଆର୍ଟିଷ୍ଟଙ୍କର ଯେଉଁ ଲେଡ଼ି ଆର୍ଟିଷ୍ଟଙ୍କର ବାପା ଯେଉଁ କମ୍ପ୍ଲେନ୍ କଲେ ଯେ ସାତ ଆଠ ଜଣ ଗୁଣ୍ଡା ନେଇକି ତାଙ୍କ ଶ୍ୱଶୁର ବାବୁସାନର ଶ୍ୱଶୁର ଯାଇଥିଲେ, ସେଇଟା ମିଛ କଥା। କେହି ଗୋଟେ ପୁରୁଷ ଲୋକ ସେ ଲେଡ଼ି ଆର୍ଟିଷ୍ଟ ଦେହରେ ହାତ ମାରିନାହାନ୍ତି, ଏକ୍ସେପ୍ଟ ମୋ ବୋହୂ ବାବୁସାନର ସ୍ତ୍ରୀ। କେହି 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 ଗୁଣ୍ଡା ବି ଗୋଟେ ଜଣ ବି ଗୁଣ୍ଡା କେହି ନଥିଲେ। ଆଉ ସେ ଯେଉଁ ବନ୍ଧୁ ବନ୍ଧୁ ବୋଲିକିରି କହୁଥିଲେ, ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତା, ଗୋଟେ ପ୍ରକୃତ ବନ୍ଧୁର ଡେଫିନେସନ୍ କ'ଣ ଏଇଆ, ଏଇ ଏଇଭଳିଆ ସିଚୁଏସନ୍ କ'ଣ କ୍ରିଏଟ୍ ହେଇଥାନ୍ତା, କେବେ ବି ନୁହଁ। ଯିଏ ପ୍ରକୃତ ବନ୍ଧୁ ଯିଏ, ସିଏ ଗୋଟେ ମ୍ୟାରେଡ୍ ଲୋକ କେମିତି କେବେ ହଇରାଣ କରିନଥାନ୍ତା। ବାବୁସାନର ହଜାର ଭୁଲ ଥାଇପାରେ ହୁଏତ, କିନ୍ତୁ ତୁ ଜାଣିଛୁ ତ ନା ବାବୁସାନ ସ୍ତ୍ରୀ ଅଛି, ତାର ପିଲା ଅଛି, ତୁମେ ଦୂରେଇ ଯାଅ। ତା ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରାଗଲା, ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନଙ୍କୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା ବାବୁସାନ ଯେମିତି ପିଲା। ଝିଅକୁ ବି ଆକଟ କଲେନି ସେମାନେ। ରେଦର କହିଲେ କି ଝିଅ ଆମ ଅକ୍ତିଆରେ ନାହିଁ, ଆମେ କିଛି କରିପାରିବୁନି। ଯଦି ଯଦୁବଂଶ ଲୋପ ପାଇବ ପାଉଛୁ, ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି। ତା ବାପା କ'ଣ ଯେଉଁ କହିଲେ ତା'ର ଅର୍ଥ ମୁଁ ଜାଣିପାରିଲିନି। ଝିଅ ଆମ ଅକ୍ତିଆରେ ନାହିଁ, ଆପଣ ଯଦି ଏଫଆଇଆର୍ ଦେଉଛନ୍ତି ଦିଅନ୍ତୁ। ଆମେ ଫେରି ଆସିଥିଲୁ, ବହୁତ ପ୍ରକାର ଚେଷ୍ଟା କରୁଥିଲୁ, ବୁଝାଇବା ପାଇଁ ବି ଚେଷ୍ଟା କରୁଥିଲୁ। ବାବୁସାନ ଗୋଟେ ବହୁତ ଭଲ ପିଲା, ବହୁତ ସ୍ନେହୀ, ବହୁତ ଆଫେକ୍ସନେଟ୍, ବହୁତ ବ୍ରଡ଼ ହାର୍ଟେଡ଼, ବ୍ରଡ଼ ମାଇଣ୍ଡେଡ଼ ପିଲା ସିଏ। ସିଏ ଆକ୍ଟିଂ ଆଉ ଗୀତ ଛଡ଼ା, ତା'ର ଇଣ୍ଡଷ୍ଟ୍ରି ଛଡ଼ା, ତା ନିଜ ପରିବାର, ତା ସ୍ତ୍ରୀ ପିଲା ବାପା ବା ଛଡ଼ା କିଛି ବୁଝେନି, ସେ ବୁଝୁନଥିଲା ବି। କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ତା'ର ଏଇ କୋଭିଡ଼ ଟାଇମ୍ରେ କ'ଣ ଏମିତି ତା'ର ଚେଞ୍ଜ ହେଲା ଆମେ କେହି ଜାଣିପାରିଲୁନି। ସେ ଡିପ୍ରେସ୍ ହେଇଗଲା, ଘରକୁ ବି ଆସିବା କମେଇଦେଲା। ଯେତେବେଳେ ଦେଖ ନା ମୁଁ ସାଙ୍ଗ ପାଖରେ ଅଛି, ମୁଁ ଏଠି ଅଛି, ମୁଁ ସେଠି ଅଛି, ତା'ର ଖାଇବା ବି ନେଗ୍ଲେକ୍ଟ କଲା, ଖାଇଲାନି, ଅଦ୍ଭୁତ ପ୍ରକାର ବିହେଭ୍ କଲା, ଚିଡ଼ିଯାଏ, ରାଗିଯାଏ। ତାକୁ ଡାକେ, ମୁଁ ବୁଝାଏ, ମୁଁ କହିଲି ବାବା ଆ ଟିକେ ମୋ ପାଖରେ ବସ, ଟିକେ ଆଏ, ତୁ ଏମିତି ହେଉଛୁ, ତୁ ଯଦି ଯେଉଁ ସାଙ୍ଗ ପାଇଁ ଘରେ ଅଶାନ୍ତି ହେଉଛି କି କ'ଣ, ତୁ ତାକୁ ଛାଡ଼ିଦେ ନା ବାବା। ସେ ଯଦି ପ୍ରକୃତ ସାଙ୍ଗ ହୋଇଥାନ୍ତା, ସେ ନିଜେ ଦୂରେଇ ଯାଆନ୍ତା। ସେ ଯଦି ନିଜେ ନ ଦୂରଉଛି, ତୁ ଦୂରେଇଦେ। କହିଲା ନାଇଁ, ଗୋଟେ ପିକ୍ଚର୍ ସେ ତା'ର ଚାହିଁଥିଲା କରିବା ପାଇଁ, ହେଇଗଲା, ତା ବାଟରେ ସେ, ମୋ ବାଟରେ ମୁଁ। ତା ସତ୍ତ୍ୱେ ବି କଥାର ସମାଧାନ ହୋଇପାରିଲା ନାହିଁ। ଯେତେବେଳେ ମୁଁ ଦେଖିଛି ବାବୁସାନ ଘରକୁ ଫେରେ, ପାଞ୍ଚ ମିନିଟ୍ ବସିଥିବ କି ନାହିଁ।